Good morning, children. ଆଜି ଆମେ ଆମ ଭାଷା ସାହିତ୍ୟ ଷ୍ଟାଣ୍ଡାର୍ଡ଼ 5, ଚାପ୍ଟର 7, ସେବା ଓ ସହିବାର କୁହୁକ ଅଧ୍ୟାୟଟିକୁ ଅଧ୍ୟୟନ କରିବା। ଏହାର ଲେଖକ ହେଉଛନ୍ତି ଜୟକୃଷ୍ଣ ସାହୁ। ପୂର୍ବ କାଳରେ ଗ୍ରୀସ୍ ଦେଶ ଆମ ଭାରତ ପରି ବିଖ୍ୟାତ ଥିଲା। ସେ ରାଜ୍ୟରେ ସେ କାଳରେ ଜଣେ ମହାପୁରୁଷ ଥିଲେ। ତାଙ୍କ ନାମ ଥିଲା ଲାଇକର୍ଗସ୍। ସେ ଧାର୍ମିକ ଓ ପରୋପକାରୀ ଲୋକ ଥିଲେ। ତାଙ୍କ ସେବା ଓ ସହିବାର ଗୁଣର ତୁଳନା ନଥିଲା। ସେ ଅତୁଳନୀୟ ଥିଲେ। ଗୋଟିଏ ଦିନର କଥା। ଲାଇକର୍ଗସ୍ ରୋଗୀମାନଙ୍କର ସେବା ସାରି ଘରକୁ ଫେରୁଥିଲେ। ସେହି ସମୟରେ ଜଣେ ଦୁଷ୍ଟ ଲୋକ ତାଙ୍କୁ ଅଟକାଇ ଅସଭ୍ୟ ଓ କଟୁ ଭାଷାରେ ଗାଳି କଲା। କିନ୍ତୁ ଆଉ କେହି ହୋଇଥିଲେ ତାକୁ ମାରି ପକାଇଥାନ୍ତା। ଲାଇକର୍ଗସ୍ ନ ରାଗି, ନ ଗାଳି କରି ତାକୁ ମଧୁର ଭାଷାରେ ବୁଝାଇବାକୁ ଲାଗିଲେ। କିନ୍ତୁ ଦୁଷ୍ଟ ଲୋକର ଚରିତ୍ର ହିଁ ହୋଇଥାଏ ଦୁଷ୍ଟାମି କରିବା। ସେହିପରି ଏହି ଲୋକଟି ଉପଦେଶ ଶୁଣିଲା ପରେ ତାର ଦୁଷ୍ଟାମି ଦୁଇଗୁଣ ହୋଇଗଲା ଏବଂ ସିଏ ଶାନ୍ତ ନ ହୋଇ ଆଉ ଅଧିକ ଗାଳି ଦେବାକୁ ଲାଗିଲା। ଏହିପରି ଗାଳି ଦେଇ ଦେଇ ଲାଇକର୍ଗସ୍ ଘର ଯାଏ ପହଞ୍ଚିଗଲା। ଲାଇକର୍ଗସ୍ଙ୍କ ଉପଦେଶ କାମ ନ ଦେବାରୁ ସେ ଚୁପଚାପ ଘରକୁ ଫେରୁଥିଲେ। କିନ୍ତୁ ଦୁଷ୍ଟ ଲୋକଟି ବି ତାଙ୍କ ସାଙ୍ଗ ଛାଡ଼ି ନଥିଲା। ଲାଇକର୍ଗସ୍ ସେହି ଲୋକଟିକୁ ମଧୁର ଭାଷାରେ କହିଲେ, "ତୁମେ ଏତେ ବାଟ ଚାଲି ଚାଲି ଥକି ପଡ଼ିଥିବ। ମୁଁ ତୁମ ପାଇଁ ବିଛଣା କରିଦେଉଛି। ତୁମେ ବିଶ୍ରାମ କର। ବିଶ୍ରାମ କରି ସାରିବା ପରେ ପୁଣି ଗାଳି ଦେବ।" ଦୁଷ୍ଟ ଲୋକଟି ବିଶ୍ରାମ କଲା। ବିଶ୍ରାମରୁ ଉଠି ସାରିବା ପରେ ଲାଇକର୍ଗସ୍ ତାକୁ କହିଲେ, "ତୁମକୁ ଭୋକ ହେଉଥିବ। ଆସ, ସାଙ୍ଗ ହୋଇ ଖାଇବା।" ଖାଇବା ଶେଷରେ ସେ ଦୁଷ୍ଟ ଲୋକଟିକୁ ମଧୁର କଣ୍ଠରେ କହିଲେ, "ତୁମେ ଆଉ କୁଆଡ଼େ ନ ଯାଇ ମୋ ଘରେ ରୁହ। ମୋତେ ଗାଳି ଦେବା ପାଇଁ ତୁମକୁ ଆଉ ଖୋଜିବାକୁ ପଡ଼ିବ ନାହିଁ।" ଏହି କଥାଟିକୁ ଶୁଣି ସେହି ଲୋକଠାରେ କୁହୁକ ପରି କାମ ଦେଲା। ତାର ସ୍ୱଭାବ ସମ୍ପୂର୍ଣ୍ଣ ବଦଳିଗଲା। ସେହି ଲୋକଟି ଲାଇକର୍ଗସ୍ଙ୍କ ପାଦତଳେ ପଡ଼ି କହିଲା, "ହେ ମହାପୁରୁଷ! ଆପଣ ଜଣେ ମଣିଷ ନୁହନ୍ତି, ଦେବତା। ଆପଣଙ୍କର ଗୁଣ କୌଣସି ଦେବତାଙ୍କଠାରେ ମଧ୍ୟ ମିଳିବ ନାହିଁ। ଆପଣ ମୋତେ ନୂଆ ଜନ୍ମ ଦେଇଛନ୍ତି। ମୁଁ ଆଉ ଦୁଷ୍ଟ କଦାପି ହେବି ନାହିଁ। ଶେଷ ଜୀବନ ଯାଏଁ ଆପଣଙ୍କ ପାଖରେ ରହି ଆପଣଙ୍କର ସେବା କରୁଥିବି। ଆପଣ ସୁଖ ଶାନ୍ତିରେ ରହିଲେ ମୋ ପରି ଅନେକ ଦୁଷ୍ଟ ଓ ପାଷାଣ୍ଡକୁ ଭଲ ମଣିଷ କରିବେ।" ଏହି କଥା ଶୁଣିଲା ପରେ ଲାଇକର୍ଗସ୍ ଅତ୍ୟଧିକ ଆନନ୍ଦିତ ହୋଇ କହିଲେ, "ତୁମେ ଆଜିଠାରୁ ମୋ ପାଖରେ ରୁହ। ମୁଁ ଭୁଲ କାମ କଲାବେଳେ ଗାଳି ଦେଇ ବାଟକୁ ଆଣିବ। ତୁମର ସେହିପରି ଗାଳି ଶୁଣିଲେ ମୁଁ ଭାରି ଖୁସି ହେବି।" ସେବା ଓ ସହିବାର ଗୁଣ ଅସମ୍ଭବ କାମକୁ ସମ୍ଭବ କରିଥାଏ। ଯାଦୁଗରର ଯାଦୁଠାରୁ ଅଧିକ ଫଳ ଦେଇଥାଏ। ଲାଇକର୍ଗସ୍ଙ୍କର ସେବା, ସହିବା ଓ କହିବାର କୁହୁକ କ'ଣ ନ କଲା? ସମସ୍ତେ ତାଙ୍କ ପରି କପଟ ନ କରି ମଧୁର କଥା କହିଲେ, ଅନ୍ୟକୁ ଆଘାତ ନ ଦେବା ପାଇଁ ସହିଲେ ଏବଂ ଅନ୍ୟର ଦୁଃଖ ଦୂର କରିବାକୁ ସେବା କଲେ ଏ ଦୁନିଆ ସୁଖ ଶାନ୍ତିରେ ଭରିଯିବ। ଏ ମରତ ଭୂଇଁ ସରଗ ରାଇଜରେ ବଦଳିଯିବ। ତ ପିଲାମାନେ, ଆମେ ଏଇ କାହାଣୀ ମାଧ୍ୟମରେ ଜାଣିଲେ କି ସେବା ଓ ସହିବାର ଗୁଣ ହିଁ ଅସମ୍ଭବ କାମକୁ ସମ୍ଭବ କରିଥାଏ। ଧନ୍ୟବାଦ।